ହ୍ୟାଲୋ, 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 ହାଏ। ତ ଇଏ ହେଉଛି ମୋର ସେକେଣ୍ଡ ବ୍ଲଗ୍, କାଳୀ ପୂଜା ଦିନ। ତ ଆମେ ସେଦିନ ତ ଯାଇଥିନୁ, ଜାଣିଥିବ, କାଳୀ ଦେଖିତେ ବାଗୁଡ଼ି। ତାପରେ ସେଠି ମହୋତ୍ସବ ଯାଇଥିନୁ। ମହୋତ୍ସବରେ ସେଠି ରାମଦୋଳି ଝୁଲାଝୁଲି କରିକି ଏନ୍ଜୟ କରିକି ଆସିଲୁ। ଆସି ସାରିଲା ପରେ ଫଟାକିନା ଆମେ ପହଞ୍ଚି ଯାଇଥିଲୁ କନକ ଦୁର୍ଗା, କାହିଁକିନା ଡିନର୍ଟା ଭାବିନୁ କରିନେବୁ ବୋଲି। କିନ୍ତୁ ସ୍ୱାମୀ କହିଲେ, ନାଇଁ, ହାଲକା ଟିକେ କିଛି ଖାଇନି, କାହିଁକିନା ମୋର ପଇସାଟା ସରିଯିବ। ସେଥିପାଇଁ କେବଳ ହାଲକା ଟିକେ ଖାଇ ନେଇଥିଲୁ। ତ ପ୍ରଥମେ, ସର୍ବପ୍ରଥମେ ସେଠିକାର ଷ୍ଟାଫ୍ ମସଲା କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେଇଥିଲେ। ତ ବହୁତ ମସ୍ତ ଥିଲା। ମସ୍ତ ମାନେ ଡବଲ୍ ମୁଁ, କାହିଁକିନା ଦୁଇଟା ଏମିତି ମୁଁ ହିଁ ପିଇଛି, ସେ ପିଇନାହାନ୍ତି। କେବଳ ସେ ହାଲକା ଟିକେ ଟେଷ୍ଟ କରିଛନ୍ତି। ମୋତେ ଯେମିତି ଭଲ ଲାଗିଲା, ତ ମୁଁ ଫଟାକିନା ଜଲ୍ଦି ଜଲ୍ଦି ଶେଷ କରିଦେନି। ତାପରେ କିଛି ସମୟ ବସିନୁ, ତ ଆମ ଖାଇବା ପ୍ରିପେୟାର ହେଇନଥିଲା। ତାପରେ ଆମ ଖାଇବା ପ୍ରିପେୟାର ହେଇଗଲା, ତ ସେ ଭାଇ ଭଉଣୀ ନେଇକି ଫଟାକିନା ଆସି ପହଞ୍ଚିଗଲେ ତନ୍ଦୁରୀ। ତନ୍ଦୁରୀ ତ ମୋ ଅଲ୍ ଟାଇମ୍ ଫେଭରେଟ୍। ସେଥିପାଇଁ ତନ୍ଦୁରୀ ଦେଖିନେ ମୁଁ ତାଙ୍କର ଖାଇନିଏ, ପଛେ ଭିଡ଼ିଓ କ୍ଲିକ୍ କରେ ୟା ନ କରେ। ଯାହା ବି ହଉ, ଖାଇ ପିଇ ବି ପଳେଇ ଆସିନୁ। କିନ୍ତୁ ସେତିକିର ପେଟ ପୁରିଥିଲାନି। ଘରେ ଆସି ଭାବିନୁ କିଛି ଖାଇମୁ, କିନ୍ତୁ ତନ୍ଦୁରୀରୁ ଯେହେତୁ ପେଟ ପୁରିଥିଲା, ଖାଇପାରିଲୁନି ପୁଣି। କିନ୍ତୁ ରାତି 12ଟା ବେଳେ ଆମେ ଦୁଇ ଜଣ ଉଠିକି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସୋନପାମ୍ପୁଡ଼ି ଏନ୍ଜୟ କରୁଥିଲୁ। ତ ସୋନପାମ୍ପୁଡ଼ିରେ ଆମର ଶେଷ ହେଲା। Bye bye.